ଆଜି ହେଉଛି ସ୍ୱତନ୍ତ୍ର ବୀର ବିନାୟକ ଦାମୋଦର ସାବରକରଙ୍କ ଜୟନ୍ତୀ। ସାବରକର ଜଣେ ଆଜନ୍ମ ଦେଶଭକ୍ତ, ଭାରତକୁ ଭଲ ପାଉଥିବା ଜଣେ ଦୂରଦ୍ରଷ୍ଟା ଥିଲେ। ଭାରତ ସ୍ୱାଧୀନ ହେବା ପରଠାରୁ ଶାସନ ବ୍ୟବସ୍ଥାରେ ଥିବା ଲୋକମାନେ ବୀର ସାବରକରଙ୍କୁ ଏକ ଖଳନାୟକ ଭାବେ ଚିତ୍ରିତ କରିବାକୁ ସବୁ ପ୍ରକାର ଚେଷ୍ଟା କରିଥିଲେ। ଏହା ସତ୍ତ୍ୱେ ସାବରକରଙ୍କ ଚରିତ୍ରକୁ ମଳିନ କରିବାରେ ସେମାନଙ୍କୁ ସଫଳତା ମିଳିନଥିଲା। ଏହି ରିପୋର୍ଟରେ ଆମେ ସାବରକରଙ୍କ ସମ୍ପର୍କରେ କିଛି ତଥ୍ୟ ଜାଣିବା, ଯାହାକୁ ସବୁବେଳେ ଲୋକମାନଙ୍କଠାରୁ ଲୁଚାଯାଇ ଆସିଛି। ସ୍ୱତନ୍ତ୍ର ବୀର ବିନାୟକ ଦାମୋଦର ସାବରକର ହେଉଛନ୍ତି ଏପରି ପ୍ରଥମ ବ୍ୟକ୍ତି ଯାହାଙ୍କର 1857 ମସିହାର ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କିତ ପୁସ୍ତକ ପ୍ରକାଶିତ ହେବା ପୂର୍ବରୁ ଦୁଇଟି ସରକାର ଏହି ପୁସ୍ତକର ପ୍ରକାଶନ ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ଇଂରେଜ ସରକାର କେତେ ଭୀତଗ୍ରସ୍ତ ହୋଇଯାଇଥିଲା ତାହା ଗୋଟିଏ କଥାରୁ ଅନୁମାନ କରାଯାଇପାରେ ଯେ ଏହି ପୁସ୍ତକ ପ୍ରକାଶିତ ହେବା ପୂର୍ବରୁ ଗୋଟିଏ ନୁହେଁ, ଇଂଲଣ୍ଡ ଓ ଭାରତ ଦୁଇଟି ସରକାର ଏହି ପୁସ୍ତକର ପ୍ରକାଶନ ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ସାବରକର ବିଶ୍ୱର ରାଜନୈତିକ ଇତିହାସରେ ପ୍ରଥମ ରାଜନୈତିକ ନେତା ଥିଲେ ଯାହାଙ୍କୁ ଦୁଇ ଜନ୍ମ ଅର୍ଥାତ୍ 50 ବର୍ଷର କାରାଦଣ୍ଡ ଆଦେଶ ହୋଇଥିଲା। ଇଂରେଜ ସରକାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, ବିପ୍ଳବୀମାନଙ୍କୁ ସହଯୋଗ କରିବା ଭଳି ଅଭିଯୋଗରେ ସାବରକରଙ୍କୁ 50 ବର୍ଷ କାରାବାସ ଘୋଷଣା କରାଯାଇଥିଲା। ଯେତେବେଳେ ଇଂରେଜ ବିଚାରପତି ନ୍ୟାୟାଳୟରେ ତାଙ୍କ ବିରୁଦ୍ଧରେ ଏହି ରାୟ ଶୁଣାଇଥିଲେ, ସେତେବେଳେ ସାବରକର କହିଥିଲେ ଯେ 50 ବର୍ଷର କାରାଦଣ୍ଡାଦେଶ ଦେଇ ଇଂରେଜ ସରକାର ହିନ୍ଦୁମାନଙ୍କର ପୁନର୍ଜନ୍ମର ସିଦ୍ଧାନ୍ତକୁ ସ୍ୱୀକାର କରିନେଇଛନ୍ତି। ବୀର ସାବରକର ହେଉଛନ୍ତି ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ରାଜନୈତିକ ନେତା ଯିଏ ସର୍ବପ୍ରଥମେ ବିଦେଶୀ ବସ୍ତ୍ରକୁ ଜଳାଇଥିଲେ। 1905 ମସିହାରେ ବଙ୍ଗଭଙ୍ଗ ପରେ ସମ୍ପୂର୍ଣ୍ଣ ଦେଶରେ ଯେଉଁ ଆନ୍ଦୋଳନ ବ୍ୟାପିଥିଲା, ସେତେବେଳେ ପୁଣେଠାରେ ସାବରକର ସାର୍ବଜନିକ ଭାବେ ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କରିଥିଲେ। ଦେଶଭକ୍ତିର ପ୍ରଚଣ୍ଡାଗ୍ନି କାରଣରୁ ଭାରତୀୟ ବିଶ୍ୱବିଦ୍ୟାଳୟର କୌଣସି ଉପାଧିରୁ ବଞ୍ଚିତ କରାଯାଇଥିବା ପ୍ରଥମ ଗ୍ରାଜୁଏଟ୍ ବା ସ୍ନାତକ ହୋଇଥିଲେ ବୀର ସାବରକର। ସ୍ୱତନ୍ତ୍ର ବୀର ବିନାୟକ ଦାମୋଦର ସାବରକର ପ୍ରଥମ ବାରିଷ୍ଟର ଥିଲେ ଯାହାଙ୍କୁ ରାଜନୈତିକ କାରଣରୁ ବାରିଷ୍ଟରର ଉପାଧି ଦେବା ପାଇଁ ମନା କରିଦିଆଯାଇଥିଲା। ସାବରକର ପ୍ରଥମ ରାଜନୈତିକ ବ୍ୟକ୍ତି ଥିଲେ ଯାହାଙ୍କର ମକଦ୍ଦମା ହେଗ୍ଠାରେ ଥିବା ଆନ୍ତର୍ଜାତିକ ନ୍ୟାୟାଳୟରେ ଚଳାଯାଇଥିଲା, କାରଣ ସେ ବ୍ରିଟିଶ ନ୍ୟାୟାଳୟକୁ ମାନ୍ୟତା ପ୍ରଦାନ କରିବାକୁ ଅସ୍ୱୀକାର କରିଦେଇଥିଲେ। ସ୍ୱତନ୍ତ୍ର ବୀର ସାବରକର କେତେ ସାହସୀ ଓ ଆତ୍ମବିଶ୍ୱାସୀ ଥିଲେ ତାହା ଜାଣିବା ପରେ ତାଙ୍କ ଜୀବନର ଗୋଟିଏ ଘଟଣାର ଉଲ୍ଲେଖ କରିବା ଉଚିତ ହେବ। ଲଣ୍ଡନରେ ରହୁଥିବା ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ତାଙ୍କୁ 1910 ମସିହା ମାର୍ଚ୍ଚ 13 ତାରିଖ ଦିନ ଗିରଫ କରାଯାଇଥିଲା। ତାଙ୍କୁ ପାଣି ଜାହାଜ ଜରିଆରେ ଭାରତ ଅଣାଯାଉଥିଲା। ଜୁଲାଇ 8 ତାରିଖର କଥା, ସାବରକର ଏହି ଦିନ ସମୁଦ୍ର ମଧ୍ୟରେ ପାଣି ଜାହାଜରୁ ଡିଆଁ ମାରିଦେଲେ। ତାପରେ ସମୁଦ୍ରରେ ପହଁରି ପହଁରି ସମୁଦ୍ର ପାର କରି ସାର୍ସେଲ୍ସର ଉପକୂଳରେ ପହଞ୍ଚିଥିଲେ। ସେ ଭାବିଥିଲେ ଯେ ପୂର୍ବବର୍ତ୍ତୀ ଯୋଜନା ଅନୁସାରେ ତାଙ୍କର ମିତ୍ରମାନେ ସମୁଦ୍ର ତଟରେ ପହଞ୍ଚିଥିବେ, ତେବେ ତାଙ୍କର ମିତ୍ରମାନଙ୍କର ସେଠାରେ ପହଞ୍ଚିବାରେ କିଛି ବିଳମ୍ବ ହୋଇଯାଇଥିଲା, ତେଣୁ ପୋଲିସ ତାଙ୍କୁ ପୁଣି ଗିରଫ କରି ନେଇଥିଲା। ତାଙ୍କ ଜୀବନର ଏହି ଘଟଣା ତାଙ୍କର ଆଦମ୍ୟ ସାହସର ପରିଚୟ ଦିଏ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।